ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଧେଇଲା ବେଳେ ବୁଡ଼ି ଯାଇଛନ୍ତି ଗୋଟିଏ ପରିବାରର 12 ଜଣ ସଦସ୍ୟ। ଉତ୍ତରପ୍ରଦେଶର ଆଜି ଅଯୋଧ୍ୟାରେ ଏକ ବହୁତ ବଡ଼ ଧରଣର ଅଘଟଣ ଘଟିଯାଇଛି। ପ୍ରସିଦ୍ଧ ଗୁପ୍ତାର ଘାଟରେ ଥିବା ସରୟୁ ନଦୀରେ ଗାଧୋଉଥିଲା ବେଳେ ଗୋଟିଏ ପରିବାରର 12 ଜଣ ସଦସ୍ୟ ବୁଡ଼ିଯାଇଛନ୍ତି। ଜଣାପଡ଼ିଛି ଯେ ଆଗ୍ରାରୁ 4 ପରିବାରର 15 ଜଣ ସଦସ୍ୟ ଅଯୋଧ୍ୟା ଧାମ ବୁଲି ଆସିଥିଲେ, କିନ୍ତୁ ଗୁପ୍ତାର ଘାଟରେ ସରୟୁ ନଦୀରେ ଅଚାନକ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ବି ସାମିଲ ଅଛନ୍ତି, କିନ୍ତୁ ସୌଭାଗ୍ୟବଶତଃ 3 ଜଣ ବଞ୍ଚିଯାଇଛନ୍ତି। ବୁଡ଼ିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଛି। ଟିମ୍ ଦ୍ୱାରା 2 ପିଲାଙ୍କୁ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ଆହୁରି 10 ଜଣଙ୍କୁ ଖୋଜିବା କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଘଟଣାସ୍ଥଳରେ ଅଧିକାରୀଙ୍କୁ ପହଞ୍ଚିବାକୁ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପରିବାରର ଜଣେ ସଦସ୍ୟ ସତୀଶ କହିଛନ୍ତି ଯେ 4 ପରିବାରର ସଦସ୍ୟ 2ଟି ଗାଡ଼ିରେ ଆଗ୍ରାରୁ ଆସିଥିଲେ। ସମସ୍ତ ସଦସ୍ୟ ମନ୍ଦିର ଦର୍ଶନ କରିବା ପରେ ଘାଟରେ ବସିଥିଲେ। ବର୍ଷା କାରଣରୁ ପାଦ ଖସୁଥିଲା, ଫଳରେ ଜଣକ ପରେ ଜଣେ ପାଣିରେ ପଡ଼ିଯାଇଥିଲେ। ଏହିପରି ଭାବରେ 12 ଜଣ ସଦସ୍ୟ ବୁଡ଼ି ଯାଇଛନ୍ତି ଗାଧେଇଲା ବେଳେ। ଗୋଟିଏ ପରିବାରର ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଘଟଣାଟି ହିଁ ଉତ୍ତରପ୍ରଦେଶରେ ଘଟିଛି। ଏତେ ବଡ଼ ଅଘଟଣ, ଗୋଟିଏ ପରିବାରର 12 ଜଣ ସଦସ୍ୟ ବୁଡ଼ି ଯାଇଛନ୍ତି, ତ ନିଶ୍ଚିତ ଭାବରେ ବହୁତ ବଡ଼ ଘଟଣା ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆମେ ତ ଆଶା କରିବା ନିଶ୍ଚିତ ଭାବରେ ସମସ୍ତେ ହିଁ ବଞ୍ଚିଯାଆନ୍ତୁ, ଉଦ୍ଧାର କାର୍ଯ୍ୟ ସଫଳ ହିଁ ହେଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।